କେବେ ଭାବିଛନ୍ତି ବିରାଟ କୋହଲିଙ୍କ ଭଳି ଶ୍ରେଷ୍ଠ ପ୍ରଦର୍ଶନକାରୀମାନେ କେମିତି ନିଜକୁ ପୂରାପୂରି ବଦଳେଇ ଦିଅନ୍ତି? ଏମିତି ନୁହେଁ ଯେ ଏହା କୌଣସି ଯାଦୁ। ଏହା ପଛରେ ଗୋଟେ ବହୁତ ଶକ୍ତିଶାଳୀ ବୈଜ୍ଞାନିକ ପଦ୍ଧତି ଅଛି। ଆଉ ଆଜି ଆମେ ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା ଆଉ ଜାଣିବା ଏହା କେମିତି କାମ କରେ। କେବେ କେବେ ଲାଗେନି କି ଜୀବନଟା ଯେମିତି ଗୋଟେ ଅଟୋ ପାଇଲଟ୍ ମୋଡ୍ରେ ଚାଲିଛି? ସକାଳୁ ଉଠିବା, ଫୋନ୍ ସ୍କ୍ରୋଲ୍ କରିବା, କାମକୁ ଯିବା, କାମରୁ ଫେରିବା, ଆଉ ପୁଣି ସେଇ ଏକା କଥା ପ୍ରତିଦିନ। ଏମିତି ଲାଗେ ଯେମିତି ଆମେ ନୁହେଁ, ଆମର ଅଭ୍ୟାସ ହିଁ ଆମ ଜୀବନକୁ ଚଳାଉଛି। ତେବେ ଆଜି ଆମେ 5ଟା ମୁଖ୍ୟ ବିଷୟରେ କଥା ହେବା। ପ୍ରଥମେ, ଜୀବନ କେମିତି ଅଟୋ ପାଇଲଟ୍ରେ ଚାଲେ। ଦ୍ୱିତୀୟରେ, ସେ 95% ସମସ୍ୟାଟା କ'ଣ। ତାପରେ, ଆମ ଭିତରର କୋଡ୍କୁ କେମିତି ପୁଣି ଲେଖିହେବ। ଚତୁର୍ଥରେ, ଏଥିପାଇଁ କ'ଣ ସବୁ ଉପକରଣ ଦରକାର। ଆଉ ଶେଷରେ, କେମିତି ଜୀବନର ଡ୍ରାଇଭର ସିଟ୍କୁ ଫେରିହେବ। ତେବେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ଭାଗରୁ, ଅଟୋ ପାଇଲଟ୍ ଜୀବନ। ଆମେ କ'ଣ ଆମ ଜୀବନ ଗାଡ଼ିର ଡ୍ରାଇଭର, ନା କେବଳ ଜଣେ ଯାତ୍ରୀ? ସତ କହିବାକୁ ଗଲେ, ଆମ ଭିତରୁ ଅଧିକାଂଶ ଲୋକଙ୍କ ଜୀବନ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ଭଳି ଚାଲେ। ଆମେ ଯାହା ବି କରୁ, ତାହା ଆମର ଅଜାଣତାରେ ଥିବା ଅଭ୍ୟାସ ଦ୍ୱାରା ହିଁ ନିୟନ୍ତ୍ରିତ ହୁଏ। ମାନେ, ନିଷ୍ପତ୍ତି ଆମେ ନେଉନୁ, ଆମର ପୁରୁଣା ପ୍ରୋଗ୍ରାମିଂ ହିଁ ସବୁକିଛି କରୁଛି। ଏବେ ଆସିବା ଦ୍ୱିତୀୟ ଭାଗକୁ, 95% ସମସ୍ୟା। ଆମେ ସବୁବେଳେ ଭାବୁ ଯେ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। କିନ୍ତୁ କାହିଁକି ତାହା ଯଥେଷ୍ଟ ନୁହେଁ? ଏଇଠି ଆମେ ସେହି ଭିତିରି ଲଢ଼େଇ ବିଷୟରେ ଜାଣିବା, ଯେଉଁଥିପାଇଁ ଆମେ ଚାହିଁଲେ ବି ସବୁଦିନ ପାଇଁ ବଦଳି ପାରୁନାହୁଁ। ଆଉ ଏଇ 95% କଥାଟା ଆସିଲା କୋଉଠୁ? ଜଣେ ପ୍ରସିଦ୍ଧ ସ୍ନାୟୁବିଜ୍ଞାନୀ ଅଛନ୍ତି, ଡକ୍ଟର ଜୋ ଡିସ୍ପେନ୍ଜା। ତାଙ୍କ ମତରେ 35 ବର୍ଷ ବୟସ ହେଲାବେଳକୁ ଆମର ପରିଚୟର 95% କେବଳ କିଛି ଅଭ୍ୟାସ, ବିଶ୍ୱାସ ଆଉ ମନୋଭାବର ଏକ ସେଟ୍ ହୋଇଯାଇଥାଏ, ଯାହା ଆମ ଅବଚେତନ ମନରେ ଷ୍ଟୋର ହୋଇ ରହିଥାଏ। ସିଧା କଥାରେ କହିଲେ, ଆମେ ଆମ ଜୀବନର 95% ସମୟ ଅଜାଣତରେ ହିଁ କାଟୁ। ଏବେ ଦେଖନ୍ତୁ, ଏଇଠି ଖେଳଟା କ'ଣ ହେଉଛି? ଆମର ଯେଉଁ 5% ଚେତନ ମନ ଅଛି, ସେ ଚାହେ ବଦଳିବାକୁ। କିନ୍ତୁ ଆମର ଯେଉଁ 55% ଅବଚେତନ ମନ ଅଛି, ସେ ଗୋଟେ ପୁରୁଣା ପ୍ରୋଗ୍ରାମ ଧରି ବସିଛି। ଆଉ ଯେତେବେଳେ ବି ଏହି 5% ସେହି 55% ସହ ଲଢ଼େଇ କରେ, ଜିତେ କିଏ? ସବୁବେଳେ ସେହି 55%। ଆଉ ଆମେ ହାରିଯାଉ। ଏଥିପାଇଁ ତ ଆମର ନୂଆ ବର୍ଷର ସଂକଳ୍ପ କେବେ ବି ପୂରା ହୁଏ ନା। କାରଣ ଆମକୁ ଲାଗେ ଯେମିତି ସବୁକିଛି ଆମ କଣ୍ଟ୍ରୋଲ ବାହାରେ। ଆଉ ସତ ବି ସେଇଆ। କାରଣ ଆମେ ଗାଡ଼ିର ଡ୍ରାଇଭର ନୁହଁ, କେବଳ ଜଣେ ପ୍ୟାସେଞ୍ଜର। ଆମର ଅସଲି ଡ୍ରାଇଭର ତ ଆମର ସେଇ ଅବଚେତନ ପ୍ରୋଗ୍ରାମ, ଆଉ ସେ ଯୁଆଡ଼େ ଚାହିଁବ ଗାଡ଼ି ସିଆଡ଼େ ହିଁ ଯିବ। ହଉ, ବହୁତ ହେଇଗଲା ସମସ୍ୟାର କଥା। ଏବେ ଆସନ୍ତୁ ସମାଧାନ କଥା ଦେଖିବା। ଆମର ତୃତୀୟ ଭାଗ ହେଉଛି ଆମ ଭିତରର କୋଡ୍କୁ ପୁଣି ଥରେ ଲେଖିବା। ତେବେ ସିଧା କଥା ହେଉଛି, ଆମର ସେଇ 95% ଅବଚେତନ ମନ ସହିତ ଲଢ଼େଇ କରି କିଛି ଲାଭ ନାହିଁ। ବରଂ ଆମକୁ ତାକୁ ପୁଣି ଥରେ ରିପ୍ରୋଗ୍ରାମ କରିବାକୁ ପଡ଼ିବ। ଆଉ ଏହି ରିପ୍ରୋଗ୍ରାମିଂ ପାଇଁ 3ଟା ମୂଳଦୁଆ ଦରକାର: ବିଶ୍ୱାସ, ଅନୁଭବ ଆଉ ଆଚରଣ। ଦେଖନ୍ତୁ, ପ୍ରଥମେ ମନରେ ଗୋଟେ ନୂଆ ବିଶ୍ୱାସ ଆଣିବାକୁ ପଡ଼ିବ। ତାପରେ ସେହି ବିଶ୍ୱାସକୁ ଏକ ଶକ୍ତିଶାଳୀ ଭାବନା ବା ଫିଲିଂରେ ବଦଳାଇବାକୁ ହେବ। ମନେ ରଖନ୍ତୁ, ବିଶ୍ୱାସ ହେଉଛି ମନର ଭାଷା, ଆଉ ଅନୁଭବ ହେଉଛି ଶରୀରର ଭାଷା। ଯେତେବେଳେ ମନ ଆଉ ଶରୀର ଦୁହେଁ ଗୋଟେ କଥା କହିବେ, ସେତେବେଳେ ହିଁ ଅସଲ ପରିବର୍ତ୍ତନ ଆସିବ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ବିରାଟ କୋହଲି। ସେ ଯେତେବେଳେ ନିଜକୁ ଆଇନାରେ ଦେଖିଲେ, ତାଙ୍କୁ ଘୃଣା ଲାଗିଲା। ସେ ନିଜକୁ କହିଲେ, ଜଣେ ଆନ୍ତର୍ଜାତୀୟ କ୍ରିକେଟର ହୋଇ ଏମିତି ରହିହେବନି। ଏହା ଥିଲା ଏକ ବହୁତ ଶକ୍ତିଶାଳୀ ଅନୁଭବ। ଏହି ଗୋଟିଏ ଫିଲିଂ ହିଁ ତାଙ୍କୁ ପୂରାପୂରି ବଦଳାଇ ଦେଲା। ଏହା ତାଙ୍କ ଶରୀରକୁ ସିଗ୍ନାଲ ଦେଲା ଯେ ବର୍ତ୍ତମାନ କିଛି କରିବାର ଅଛି। ଠିକ୍ ଅଛି, ଏବେ ଆସିବା ଚତୁର୍ଥ ଭାଗକୁ, ପରିବର୍ତ୍ତନ ପାଇଁ ଉପକରଣ। ଥିଓରି ତ ବହୁତ ହେଲା, ଏବେ ଆସନ୍ତୁ ପ୍ରାକ୍ଟିକାଲ କଥାକୁ। ଏବେ ଆମେ ସେହି 3ଟା ଟୁଲ୍ ବିଷୟରେ ଜାଣିବା, ଯାହା ଆମ ମନକୁ ରିପ୍ରୋଗ୍ରାମ କରିବାରେ ସାହାଯ୍ୟ କରିବ। ଏହି 3ଟା ଟୁଲ୍ ହେଲା ନିଜ ସହିତ କଥା ହେବା ବା ସେଲ୍ଫ ଟକ୍, କଳ୍ପନା ବା ଭିଜୁଆଲାଇଜେସନ୍, ଆଉ ଛୋଟ ଛୋଟ କାମ କରି ପ୍ରମାଣ ତିଆରି କରିବା। ଏହି 3ଟା ଜିନିଷ ମିଶି ଆମ ମସ୍ତିଷ୍କର ପୁରୁଣା ପ୍ରୋଗ୍ରାମିଂକୁ ପୂରାପୂରି ହାର୍ଡ ରିସେଟ୍ କରିପାରିବ। ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଦେଖିବା। ପ୍ରଥମ ଟୁଲ୍, ନିଜ ସହିତ କଥା ହେବା। ଆମେ ନିଜକୁ ଯାହା କହୁ, ସେହି ଶବ୍ଦଗୁଡ଼ିକ କମ୍ପ୍ୟୁଟର କୋଡ୍ ଭଳି କାମ କରେ। ସେଗୁଡ଼ିକ ସିଧା ଆମ ଅବଚେତନ ମନକୁ ପ୍ରୋଗ୍ରାମ କରେ। ସେଥିପାଇଁ ତ ଆମକୁ ବହୁତ ସାବଧାନ ହୋଇ ଭଲ ଶବ୍ଦ ବାଛିବାକୁ ପଡ଼ିବ। ଯେମିତିକି, ମୁଁ ସକାଳୁ ଉଠିପାରିବି ନାହିଁ ବଦଳରେ କହିବାକୁ ହେବ, ମୁଁ ଜଣେ ଶୀଘ୍ର ଉଠୁଥିବା ବ୍ୟକ୍ତି। ଆମର ଶରୀର ଜାଣିନି କ'ଣ ଠିକ୍, କ'ଣ ଭୁଲ। ଆମେ ଯାହା କହିବୁ, ସେ ତାକୁ ହିଁ ସତ ବୋଲି ମାନିନେବ। ଦ୍ୱିତୀୟ ଟୁଲ୍ ହେଉଛି କଳ୍ପନା ବା ଭିଜୁଆଲାଇଜେସନ୍। ଏହାର ଅର୍ଥ ହେଉଛି କୌଣସି ଘଟଣା ଘଟିବା ପୂର୍ବରୁ ତାକୁ ମନ ଭିତରେ ଏତେ ସ୍ପଷ୍ଟ ଭାବେ ଦେଖିବା ଯେ ମନକୁ ଲାଗିବ ସତରେ ସେଇଟା ହେଇସାରିଛି। ବିରାଟ କୋହଲି ଏହାକୁ ବହୁତ ବ୍ୟବହାର କରନ୍ତି।
ମ୍ୟାଚ୍ ପୂର୍ବରୁ ସେ କଳ୍ପନା କରନ୍ତି ଯେ ସେ କେମିତି ଅଷ୍ଟ୍ରେଲିଆନ୍ ବୋଲରଙ୍କୁ ପିଟୁଛନ୍ତି। ଏହା କରିବା ଦ୍ୱାରା ତାଙ୍କ ମନ ଆଉ ଶରୀର ସେହି ପ୍ରଦର୍ଶନ ପାଇଁ ଆଗରୁ ପ୍ରସ୍ତୁତ ହୋଇଯାଏ, କାରଣ ମନ ଯାହା ଦେଖିସାରିଛି ଶରୀର କେବଳ ତାର ନକଲ କରେ। ଆଉ ତୃତୀୟ ଟୁଲ୍ ହେଉଛି ଛୋଟ ଛୋଟ କାମ କରି ପ୍ରମାଣ ତିଆରି କରିବା। ଦେଖନ୍ତୁ, କେବଳ କହିଲେ ବା ଭାବିଲେ ହେବନି, ମନକୁ ପ୍ରମାଣ ଦେବାକୁ ପଡ଼ିବ। ଯଦି ନୂଆ ବିଶ୍ୱାସ ହେଉଛି ମୁଁ ବହୁତ ଶୃଙ୍ଖଳିତ, ତେବେ ପ୍ରତିଦିନ ମାତ୍ର 25 ମିନିଟ୍ ପାଇଁ ଫୋକସ୍ କରି କାମ କରନ୍ତୁ। ଏଇଟା ଗୋଟେ ଛୋଟ ପ୍ରମାଣ। ଏଇଭଳି ଛୋଟ ଛୋଟ ପ୍ରମାଣ ଯେତେବେଳେ ଏକାଠି ହୁଏ, ସେତେବେଳେ ନୂଆ ବିଶ୍ୱାସଟା ପକ୍କା ହୋଇଯାଏ। ଆଉ ଏହା ଏକ ପଜିଟିଭ୍ ସାଇକେଲ ତିଆରି କରେ, ଯାହା ବଡ଼ ପରିବର୍ତ୍ତନ ଆଣି। ଏବେ ଆସିଲେ ଶେଷ ଭାଗକୁ, ଡ୍ରାଇଭର ସିଟ୍ରେ ବସିବା। ତେବେ ଏସବୁର ମୂଳ କଥା କ'ଣ? ମୂଳ କଥା ହେଉଛି ଜୀବନର ଅଟୋ ପାଇଲଟ୍ ମୋଡ୍ରୁ ବାହାରି ଡ୍ରାଇଭିଂ ସିଟ୍କୁ ଫେରିବା। ନିଜ ଜୀବନର ପ୍ରୋଗ୍ରାମ ନିଜେ ଲେଖିବା। ତେଣୁ ମନେ ରଖିବାକୁ ହେବ ଯେ ଅସଲ ପରିବର୍ତ୍ତନ ବାହାରର କାମକୁ ଜବରଦସ୍ତି ବଦଳାଇବା ଦ୍ୱାରା ଆସେ ନାହିଁ। ଏହା ଆସେ ଭିତରର ସେହି ସ୍କ୍ରିପ୍ଟ ବା ପ୍ରୋଗ୍ରାମକୁ ବଦଳାଇବା ଦ୍ୱାରା, ଯେ ଆମର ସବୁ କାମକୁ କଣ୍ଟ୍ରୋଲ କରୁଛି। ତେବେ ଶେଷରେ ଗୋଟିଏ ପ୍ରଶ୍ନ। ଏବେ ଟିକେ ଭାବନ୍ତୁ ଆଉ ନିଜକୁ ପଚାରନ୍ତୁ, ନିଜ ଜୀବନକୁ ବଦଳାଇବା ପାଇଁ ନିଜ କୋଡ୍ର ପ୍ରଥମ ଲାଇନ୍ କ'ଣ?